ହଁ ବୋଉ ସରିଲେଣି, ମୁଁ ଯାଉଛି। ବୋଉ ସାବିତ୍ରୀ ବ୍ରତ ପହଞ୍ଚିଲେଣି, ତମ ପୁଅଙ୍କର ମନେ ନାହିଁ ବୋଧେ? ଆଜିକାଲି ସେ ଅଫିସ କାମରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ସବୁ କଥା ମନେ ପକେଇବାକୁ ପଡୁଛି। ବୋଉ ମୁଁ କଣ କହୁଥିଲି କି? କଣ କହିବୁ କହୁନୁ। ବୋଉ ତମେ ଟିକେ ତମ ପୁଅକୁ କୁହନ୍ତନି, ସାବିତ୍ରୀ ବ୍ରତ ଆସିଲାଣି, ଶାଢୀ ସାୟା ବ୍ଲାଉଜ। ମୁଁ କହିଲେ କାଳେ ବିଗିଡ଼ିବେ। ଏଇ ତ ସେ ଆସିଲେଣି। ବୋଉ କହିବ ସେ ଆସିଲେଣି। ଟିକେ ସେ ଖରାରେ ଫେରିଛି, ଫେରସ ଟିକେ ହଉ। ବୋଉ ଆରେ ସେଟା ଫେରସ ନୁହଁ, ସେଇଟା ଫ୍ରେଶ, ବୁଝିଲ? ଶାଶୁ ବୋହୁ କି ମନ୍ତ୍ରଣା କରୁଥିଲ କି? ଓହୋ, ତୁ ଆଗେ ଯା ତୋ କାମ ସାର, ସେ କଥା ପରେ। ଆଜି କେତେ ତାରିଖ ହେଲା? ବୋଉ ଆଜି ପୁରା 5 ତାରିଖ। ବୋଉ ଆଜିକାଲି ତୋର କଣ ତାରିଖ ଭାରି ଦରକାର ହେଲାଣି? ନାଇଁ ରେ ବାବୁ, କଥା କଣ କି, ତୁ ତ ଦରମା ପାଇ ସାରିଥିବୁ। ହଁ ଦରମା ପାଇ ସାରିଛି, କଣ ହେଲା କି? ନାଇଁ କଥା କଣ କି, ସାବିତ୍ରୀ ପହଞ୍ଚିଲାଣି ତ। ବାପୁ ମାମା, ଏ ସାବିତ୍ରୀ ଅମାବାସ୍ୟା କେବେ କି? ଟିକେ କ୍ୟାଲେଣ୍ଡର ଦେଖିଲ? ସାବିତ୍ରୀ 10 ତାରିଖରେ। ତମର ତ ଆଜିକାଲି ଆଉ କିଛି ମନେ ରହୁନି। ଏକ୍ସକ୍ୟୁଜ୍ ମି ମାଇ ଜାନୁ, ଓ ଅଫିସ କାମ ପ୍ରେସରରେ ମୁଁ। ହଉ ହେଲା, ଏବେ ତ ମନେ ପଡ଼ିଲା। ହଁ ସାବିତ୍ରୀ ବ୍ରତ ହେବ, ଜବରଦସ୍ତ ହେବ। ଓ ଦେଖିଲୁ, ଶୁଣିବା ମାତ୍ରକେ ବାବୁ ମାରିଦେଲା। ତୁ ଖାଲି ମିଛରେ ମନ ଦୁଃଖ କରୁଥିଲୁ। ମନ ଦୁଃଖ? ମନ ଦୁଃଖ କାହିଁକି ହାପୁ ମାମା, ଏଥିରେ ଅଭିମାନ ଦୂର ହଉ। ତମର ଯୋଉ କଥା ବୋଉ ଉପରେ ଅଛନ୍ତି। ଆରେ ବର୍ତ୍ତମାନ ତ ଶାଢୀ ଦୋକାନ ବନ୍ଦ, କଟକଣା ଜାରି ହଉଛି, କଣ କରିବା? ଦୋକାନ ବନ୍ଦ ତାମାନେ କଣ ସାବିତ୍ରୀ ବ୍ରତ ହବନି କି? ମୁଁ ତ ସେଇ କଥା ଭାବୁଛି। ବୋଉ ଓହୋ, ରୁହ, କଣ ଗୋଟେ ଚେଷ୍ଟା କରିବ ନା। ଲୋକ କେମିତି ଆଣୁଛନ୍ତି, ତମ ପାଇଁ ତ ସବୁ ବନ୍ଦ। ହେଇଟି ଶୁଣୁଛ, ପଡିଶା ଘର ଗେଲୁ ମା ପରା ଶାଢୀ ନେଇକି ଆସିଛନ୍ତି, ତମେ କଣ ମନା କରୁଛ? କଟକଣା ଭିତରେ ବ୍ରତଟା କେମିତି ହେବ, କେଉଁଠି ହେବ? କାହିଁକି, ଆମ ଏଇ ଘର ପାଖ ମନ୍ଦିରରେ ହବ। ଆରେ 10 ତାରିଖ ତ ସୂର୍ଯ୍ୟପରାଗ ନା କଣ? ସୂର୍ଯ୍ୟପରାଗ କଣ ହବ ତାହେଲେ? ହବ ଆଉ କଣ, ସାବିତ୍ରୀ ବ୍ରତ ବନ୍ଦ ଆଉ, ଖର୍ଚ୍ଚ ବଞ୍ଚିଗଲା ଆଉ। ଆଉ କଣ ନା, ମୋର ସବୁ ବ୍ରତ ଜିନିଷ ଆଣିଦିଅ, ମୁଁ କିଛି ଶୁଣିବିନି।
ଶୁଣ, ଭଲ ଶାଢୀ ଆଣିବ। ଭଲ ଶାଢୀ ମାନେ କଷ୍ଟଲି ଶାଢୀ ପୁରା ଆଣିବ। ଓହ, ଆମ ଶ୍ରୀମତୀଙ୍କ ମନ ଦେଖ, ଭଲ ଶାଢୀ ଭଲ ଚୁଡ଼ି, ଏ ତ ଗୋଟେ ଫ୍ୟାସନ ହେଇଗଲାଣି ଆଉ। ଆଚ୍ଛା ବୋଉ, ସାବିତ୍ରୀ କେଉଁଠି ବ୍ରତ କରିଥିଲେ କହିଲୁ? ସାବିତ୍ରୀ ପରା ଜଙ୍ଗଲରେ କରିଥିଲେ। ହଁ, ଆଉ ସେଠି କଣ ଦୋକାନ ସବୁ ଥିଲା? ମାନେ ଏଇ ଶାଢୀ ଦୋକାନ, ଫଳ ଦୋକାନ, ଚୁଡ଼ି ଦୋକାନ, ସାବିତ୍ରୀ କଣ ଏସବୁ କିଣିଥିଲେ? ଆରେ ବାପୁ, ଜଙ୍ଗଲରେ ଦୋକାନ କୋଉଠୁ ଆସିବ? ସାବିତ୍ରୀ ପର ମଣର ଫୁଲ ଫଳ ଫଳ ନେଇ ପୂଜା କରୁଥିଲେ। ବାସ ବାସ, ଆଜିକାଲି ସବୁ ଓଲଟା, ସବୁ ଗୋଟେ ଫ୍ୟାସନ ହେଇଗଲାଣି। ଶୁଣୁଚ ବୋଉ, ତମ ପୁଅଙ୍କ କଥା ଶୁଣୁଛ ଟି? ଆରେ ବାପୁ, ଯୁଗ ବଦଳିଛି, ଆମକୁ ସେ ଯୁଗର ତଳ ମିଳିବାକୁ ପଡିବ। ଥ୍ୟାଙ୍କ ୟୁ ବୋଉ। ହଉ ହଉ, ହେଲା ଆଉ, ମୁଁ କାଲି ଏର୍ଲିୟର ଅଫିସରୁ ଫେରି ସବୁ ଜିନିଷ ନେଇ ଆସିବି ଆଉ। ଥ୍ୟାଙ୍କସ ଏ ଲଟ, ଦେଟ୍ ଇଜ ଲାଇକ୍ ଏ ଗୁଡ୍ ହଜବେଣ୍ଡ। ଆଇ ଲଭ୍ ୟୁ। ଲଭ୍ ୟୁ ଟୁ। ହ୍ୟାଲୋ ବୋଉ, ତୁ କଣ କହିଲୁ କି? ମୁଁ ଇଂଲିଶ ଫିଙ୍ଗଲିଶ କିଛି ବୁଝି ପାରୁନି। ନାଇଁ ବୋଉ, ସେ କିଛି ନୁହଁ। କଣ ହେଲା କି ଡାକୁ, ହସୁଛୁ କଣ ପାଇଁ? ଆରେ ତୁ କଣ ଶୁଣିପାରିଲୁଣି? କଣ ଶୁଣିବି, ବାବା ମମା କଣ କଥା ହଉଛନ୍ତି ଶୁଣିପାରିଲୁଣି? ବଡ ଲୋକ ମାନେ କଣ କଥା ହଉଛନ୍ତି ତାହା ଶୁଣନ୍ତିନି। ଆଉ କଣ ନା, ବୁଝିଲୁ ବାପୁ, ଜେଜେ ମା ବି ତାଳ ଦଉଛନ୍ତି। ଚୁପ ଚୁପ, ଅଧିକ କଥା କହୁଛି। ବାବା କେତେ କମଡ଼ି।